নয়গড় ভাপুর ব্লক ফতেগড় গাঁ নিকট শ্রীরাম পাড় শিখরের প্রত্যাা হব শ্রীরাম মন্দির তবে আসন্দি মর্যাদা পুরুষ। প্রভু শ্রীরাম বিগ্রহ নূতন প্রতিষ্ঠা উৎসব অনুষ্ঠিত হব আসন্তা চব্বিশ তারিখ পর্যন্ত বিভিন্ন কার্যক্রম আয়োজিত হব এপরসোরে চালিয়েছে প্রস্তুতি পাড় শিখরের প্রায় ষোলশ ফুট উচ্চরে শ্রীরাম মন্দির নির্মাণ করা মন্দির বেঢার যজ্ঞস্থল স্থাপন করা এখানে পণ্ডিত মানে বেদপাঠ আর বাইশ পাই সারা দেশের উৎসবর মাহল বাইশ তাৰিখ অযোধ্যাৰে প্ৰভু শ্ৰীৰাম জীৱন্যাস হেঁচা তাকি সাৰা ভাৰতবাসী এশ্বৰে মৎসাহ লাগিছে দেখিব মিলুছে তোম সমান ভাৱেৰে মা নয়াগৰ ফতেগড়ে সমান ভাৱেৰে এক ভব্য শ্ৰীৰাম মন্দিৰৰ প্ৰতিষ্ঠা আয়োজন নিৰ্মান কৰা যায় বৌলমা পথ পথৰৰে এই মন্দিৰ তিয়াৰী কৰা যায় অত্যন্ত সুন্দৰ এই মন্দিৰ আপোনাৰ দেখি পাৰি ফুলৰে সজা যায় আম সৈতে অতি পুৰোহিত পুৰোহিত মানে পচন্দ এই যজ্ঞৰ মতমত নেবাব চাহ প্ৰথমে আপোনাক মতমত নেকু চাহবি যে সতৰ তাৰিখ ৰুজ্ঞৰ আয়োজন কৰা সতৰ তাৰিখ ৰ আজি পৰ্যন্ত কণ কণ সব কাৰ্যম কণ কণ কাৰ্যক্ৰম ৰামাৰ যোগাশ্ৰম আছোঁ ଆମର ଗୋଷ୍ଠୀ ସମସ୍ତେ ଅଛନ୍ତି ସତର ତାରିଖ ଦିନ ଅଙ୍କରାର୍ପଣ କର୍ମ ସବୁ ହୋଇଥିଲା ସନ୍ଧ୍ୟା ସମୟରେ ମଣ୍ଡଳାଦିକରଣ ଚାଲିଲା ଅଠର ତାରିଖ ଦିନ ସକାଳ ସାତ ଠାରୁ ଆମର ଜଳାଧିବାସ କର୍ମ ହେଲା ଜଳାଧିବାସ କର୍ମ ସମସ୍ତେ ପ୍ରାୟ ଗ୍ରାମର ଏଇ ପାଖ ଆଖ ଅଞ୍ଚଳରେ ପ୍ରାୟ ଦେଢ଼ ହଜାର ପର୍ଯ୍ୟନ୍ତ ଲୋକ ଯୋଗ ଦେଇଛନ୍ତି ଜଳାଧିବାସ କର୍ମରେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ଉତ୍ସୁକ ଅଛନ୍ତି କାରଣ ଶାସ୍ତ୍ର କହିଛନ୍ତି ବ୍ରହ୍ମା ସୃଜତ ସ୍ୱ ମୁଖତ जसमाप्तम परिविषया छन्दमय स्तप विद्या जोगत जो, न लम्पटान् भगवानको पाख्यापे समर्पण भाव गरिक विग्रह स्थापन गरिक आमे अर्चनादि कर्मे जगद तेणु सही भगवानको इच्छा सृष्टिसप गरिन्छ तेणु एटि ଭଗବାନଙ୍କ ଇଚ୍ଛାରେ ଆମର କାରିଗର ଯିଏ ନିର୍ମାତା ସିଏ ଆସିଛନ୍ତି ଚାରି ବର୍ଷ ହେଲା କରି ଆସିଲେଣି ତାଙ୍କ ଗୋଷ୍ଠୀକୁ ନେଇକି ଆମକୁ ବି ଆଗରୁ ସେମାନେ ସନ୍ଦେଶ ଜଣାଇଥିଲେ ଏଇଠି କରିବାକୁ ତେଣୁ ସତର ତାରିଖ ଦିନଠାରୁ ଆମେ ଆସିକି ଯେଉଁ ପର୍ଯ୍ୟାୟକ୍ରମେ ହେବା କଥା ଆମର ଜଳାଧିବାସ କର୍ମ ଦେଇ ମଣ୍ଡପରେ ମଣ୍ଡପରେ ଅନ୍ୟାନ୍ୟ ଦେବତାମାନଙ୍କୁ ଆବାହିତ କରି ଭଗବାନ ଧାନାଦିବାସ ରହିଲେ ଅଠର ତାରିଖ ଦିନ ଏବେ କାଲି ଆମର ମହାସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇସାରିଲା ଆଜି ହେଉଛି ଆମର ସିଂହାସନ ପ୍ରତିଷ୍ଠା ସହିତ ଆମର ପ୍ରତ୍ୟେକ ପାଞ୍ଚଟିଯାକ ମନ୍ଦିରର ପ୍ରତିଷ୍ଠା সকলৰ বাস পূজা হোম আদি কৰ্ম সব সৰিংহাসন প্ৰতিষ্ঠা কাৰ্যক্ৰম আৰ নিশ্চিতভাৱে চৌবিছ তাৰিখ পূৰ্ণাহুতি কাৰ্যক্ৰম ৰ গত চাৰি বৰ্ষ ধৰিকি এই মন্দিৰক নিৰ্মান কৰোঁ যি মুখ্য মিস্ত্ৰী সেই আম নিকটৰে অিগৰ আপোনাৰ না কোনো চাৰি বৰ্ষ কাম কৰোঁ কেতিয়ে সংখ্যক লোকক আপোনাৰ কাম কৰোঁ নমস্কাৰ মোৰ নাচি ৰাম চাহু মোৰ দীৰ্ঘ চাৰি বৰ্ষ ଏ ବଉଳମାଳା ପଥରେ ମନ୍ଦିର ଗୋଟିଏ ନିର୍ମିତ କରିଛି ଏ ମନ୍ଦିର ହେଉଛି ମେ ନାଁର ରେଖଭଦ୍ର ମୋହନ ରେଖ ମନ୍ଦିରର ଉଚ୍ଚତା ହେଉଛି ପଞ୍ଚଷଠିରୁ ସତୁରି ଫୁଟ ଆଉ ଭଦ୍ରର ହେଉଛି ପଇଁଚାଳିଶ ମୋହନର ପଇଁତିରିଶ ତାର ଦେଖନ୍ତୁ ଆମେ ତେତିଶ କୋଟି ଦେବାଦେବୀଙ୍କ ମୂର୍ତ୍ତି ବି ଆ ଭିତରେ ଖଞ୍ଜିଛୁ ଆଉ କୋଣାର୍କ ପୁରୀ ଏବଂ ତାରାତାଣୀ ଢାଞ୍ଚାରେ ମନ୍ଦିର ଗୋଟିଏ ସମ୍ପୂର୍ଣ୍ଣ ଆମେ ନିର୍ମାଣ କରିଛୁ ଆର ମେଘନାଦ ପାଚେରୀ ସହିତ ଚତୁଃପାର୍ଶ୍ଵ ବେଢ଼ା ଚତୁଃପାର୍ଶ୍ୱରେ ପାରୁଷ ମନ୍ଦିର ବି ଆମେ ଚାରିଗୋଟି କରିଛୁ ଯେଉଁ ମନ୍ଦିର କରିଛୁ ଗୋଟେ ହେଉଛି ଶିବ ମନ୍ଦିର ତାପରେ ଗଣେଶ ମନ୍ଦିର ସୂର୍ଯ୍ୟ ନାରାୟଣ ମନ୍ଦିର ହନୁମାନ ମନ୍ଦିର ଚତୁଃପାର୍ଶ୍ଵ ବେଢ଼ାବି ସହିତ ମେଘନାଥ ପାଚେରୀ ଆ ଭିତରେ ସମ୍ପୂର୍ଣ୍ଣମାନେ କାମ ସରିଛି ଆର ପ୍ରଥମ ହେଉଛି ସିଂହଦ୍ୱାର ତା'ପରେ ବାର୍ଘ ଦ୍ୱାର ହାତୀ ଦ୍ୱାର ଘୋଡ଼ା ଦ୍ୱାର ବି ଚାରିଗୋଟି ଦ୍ୱାର ଆମେ ଆ ଭିତରେ ରଖିଛୁ ଯେହେତୁ ଫତେଗଡ଼ ଗ୍ରାମବାସୀଙ୍କର ଚେଷ୍ଟାରେ ଆଜିର ଏଇ ଭବ୍ୟ ମନ୍ଦିର ତିଆରି ହୋଇଛି ସମାନ ଭାବରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଆଗ୍ରହ ରହିଛି ଏବଂ ଉତ୍ସାହ ରହିଛି ଅଯୋଧ୍ୟାରେ ବାଇଶ ତାରିଖରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହଙ୍କର ଜୀବନ୍ୟାସ ଚାଲିଥିଲାବେଳେ ସମାନ ଭାବରେ ଫତେଗଡ଼ରେ ମଧ୍ୟ ସେହି ସମାନ କାର୍ଯ୍ୟକ୍ରମ ଜାରି ରହିବ ତାକୁ ନେଇ ସମସ୍ତଙ୍କର ଉତ୍ସାହ ରହିଛି ନୟାଗଡ଼ରୁ ପ୍ରଦୀପ୍ତ ରଥ କନ ନ୍ୟୁଜ୍